2014 ମସିହାରେ ଯେଉଁଭଳିଆ ପରିସ୍ଥିତିରେ ଦେଶର ଅର୍ଥନୀତି ଥିଲା, ଦେଶର ଯୁବକମାନଙ୍କର ରୋଜଗାରର ପ୍ରସଙ୍ଗ ଥିଲା, ନିଯୁକ୍ତି ଆତ୍ମନିଯୁକ୍ତିର ବିଷୟ ଥିଲା, ସ୍ୱରୋଜଗାରର ବିଷୟ ଥିଲା, ବହୁତ ବଡ଼ ଅନ୍ଧକାର ଥିଲା, କଳା ବାଦଲ ଆକାଶରେ ଥିଲା। ସେବେଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆଜି ତ ରୋଜଗାର ଦେବାର ମେଳା ଆୟୋଜନ କରାଯାଉଛି, ହଜାର ହଜାର ସଂଖ୍ୟାର ନିଯୁକ୍ତି ପତ୍ର ଦିଆଯାଉଛି। ତାକୁ ଛାଡ଼ିକି ମୋର ସୌଭାଗ୍ୟ ଆଜି ମଧ୍ୟ ଓଡ଼ିଶାରେ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛି। ମୁଁ ଯେଉଁ ବିଭାଗର ଆଜି ଦାୟିତ୍ୱ ରହିଛି ସେ ବିଭାଗର ବି ଆଜି ଏଇଠି IIT ଭୁବନେଶ୍ୱରରେ 55 ଜଣ ନୂଆ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଯୁକ୍ତି ପାଇବେ ତାଙ୍କୁ ଆଜି ନିଯୁକ୍ତି ପତ୍ର ଆମେ ସମସ୍ତେ ମିଶିକି ଦେବା। ପୋଷ୍ଟାଲ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ବିଭାଗ ଗୁଡ଼ିକର ମାନେ GST ଇନକମ୍ ଟ୍ୟାକ୍ସର ଆଜି ଅନେକ ବନ୍ଧୁମାନଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ଦେଶରେ ଫର୍ମାଲ ଇକୋନୋମି ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। ଇଏ ଆରମ୍ଭ ହେଲା ମାତ୍ର ସେ ଯେଉଁ କଳା ବାଦଲ ଛଟିଛି, ଏବେ ନୂଆ ଯୁଗ ଆରମ୍ଭ ହୋଇଛି। ଇଏ ଆରମ୍ଭ ମାତ୍ର, ଆଗାମୀ ଦିନରେ ଭାରତର ଅର୍ଥନୀତି ଆହୁରି ଗତିକୁ ଯିବ, ଆହୁରି ନିଯୁକ୍ତି ପତ୍ର ଆସିବ। ଇଏ ଅୟମ ଆରମ୍ଭ ମାତ୍ର, ତାକୁ ଛାଡ଼ିକି ବିଶ୍ୱରେ ଭାରତର ଅର୍ଥନୀତି ବଢ଼ିବାରେ ଲାଗିଛି। ଆମେ ଏବେ ଏବେ ଦେଖନ୍ତୁ, ଯେଉଁମାନେ ଆମକୁ 250 ବର୍ଷ ଶାସନ କଲେ ସେଇଠି 2 ମାସ ବି ପ୍ରଧାନମନ୍ତ୍ରୀ କେହି ରହିପାରୁନାହାନ୍ତି। ଏବେ ଏବେ ବ୍ରିଟିଶର ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବା ପରେ ବି 45 ଦିନ ନ ପୂର୍ଣ୍ଣରୁ ଇସ୍ତଫା ଦେବା ପାଇଁ ପଡ଼ୁଛି। ଯେଉଁମାନେ ଆମକୁ କଳା ଗୋରା ଆଧାରରେ 250 ବର୍ଷ ଶାସନ କଲେ ଏବେ ଏବେ ଭାରତ ସେ ଅର୍ଥନୀତିକୁ ଟପିଲା। ଭାରତ ସରକାର ଅନେକ କାର୍ଯ୍ୟକ୍ରମ ବିଭିନ୍ନ ବିଭାଗ ମାଧ୍ୟମରେ, ଗ୍ରାମୀଣ ରୋଜଗାର ହେଉ, ସହରୀ ରୋଜଗାର ହେଉ, ସ୍ୱନିଧି ହେଉ, କିମ୍ବା ଲାଇଭଲିହୁଡ୍ ମିଶନ ଭଳିଆ କାର୍ଯ୍ୟକ୍ରମ ନାଁରେ ହେଉ, କିମ୍ବା ବଜେଟରେ ଏଇ ବର୍ଷ ପ୍ରଧାନମନ୍ତ୍ରୀ ଆଉ ନିର୍ମଳା ସୀତାରମଣ ମହୋଦୟା 6 ଲକ୍ଷ କୋଟି ଟଙ୍କା ନିବେଶ କରିଛନ୍ତି ଭାରତରେ ଢାଞ୍ଚା ତିଆରି ହେବା ପାଇଁ। ତାର ସିଧା ସିଧା ସମ୍ପର୍କ ରୋଜଗାର ସାଙ୍ଗରେ ଅଛି, ନୂଆ ଚାକିରି ସାଙ୍ଗରେ ଅଛି, ନୂଆ ଆତ୍ମନିଯୁକ୍ତି ସାଙ୍ଗରେ ଅଛି। ତା ଛାଡ଼ିକି କରୋନା ସମୟରେ ଅନୁମାନ କରନ୍ତୁ, ଆମେ ପାଖାପାଖି 2 ବର୍ଷ ହେଲା ଭାରତରେ କେହି ବିନା ଅର୍ଣ୍ଣରେ ନ ରହୁ ପ୍ରଧାନମନ୍ତ୍ରୀ ଖାଦ୍ୟାନ୍ନ ଯୋଜନା ମାଧ୍ୟମରେ ଆମେ ପାଖାପାଖି ଜନସଂଖ୍ୟାର 65-70% ଲୋକଙ୍କୁ 5 କିଲୋ ଚାଉଳ ଉପଲବ୍ଧ କରାଯାଉଛି। ମୂଳ ଉଦ୍ଦେଶ୍ୟ ସମାଜ ସମ୍ପନ୍ନ ରହୁ, ମୂଳ ଉଦ୍ଦେଶ୍ୟ ସମାଜ ନିର୍ଭରଶୀଳ ନ ହଉ, ସମାଜ ଆତ୍ମନିର୍ଭର ହଉ। ଆଉ ଆମେ ସମସ୍ତେ ବିଶେଷ କରିକି ଓଡ଼ିଶା ଭଳିଆ ରାଜ୍ୟରେ ତାର ମୂଳ ଆଧାର ଆମେ ମାନନ୍ତି ସ୍ଥାୟୀ ନିଯୁକ୍ତି। ଆଜି ସେ ଭଳିଆ ଗୋଟିଏ ସମୟ ଆସିଛି।